24 ବର୍ଷରେ ଏମାନେ କକ୍ଷତ୍ୟାଗ କରିବା ପରିବର୍ତ୍ତେ ସେମାନେ କହିଥାନ୍ତେ ଯେ ଆମେ 24 ବର୍ଷରେ କ'ଣ କରିଛୁ। ଏବେ 2 ବର୍ଷ ହେଇନି ଆହୁରି ଆମ ସରକାରକୁ, ମୋହନ ମାଝୀଙ୍କର ସରକାର କ'ଣ କରିଛନ୍ତି, ସେ କଥା ତ ଗଭର୍ଣ୍ଣର କହିଲେ ନା, ରାଜ୍ୟପାଳ ମହୋଦୟ କହିଲେ ଯେ ଆମର ସରକାର 2 ବର୍ଷ ପୁରିନି, କିନ୍ତୁ କ'ଣ କ'ଣ କରିଛନ୍ତି। ଏଇଟାକୁ ସମ୍ଭାଳି ପାରୁନାହାନ୍ତି, ସହି ପାରୁନାହାନ୍ତି। ଏମିତି କହିଲେ କେମିତି ହେବ? ଆପଣ ବିରୋଧୀ ଦଳରେ ଅଛନ୍ତି, ଭଲ କାମରେ ସାହାଯ୍ୟ କରନ୍ତୁ। ଯଦି କିଛି ଖରାପ ହେଉଛି, ଯଦି କିଛି ବିରୋଧୀ କାମ ହେଉଛି, ତାହେଲେ ଆପଣମାନେ କୁହନ୍ତୁ। ୟାରେ କକ୍ଷ ତ୍ୟାଗ କରିକି ଯାଉଛ, ଲବିରେ କହୁଛନ୍ତି ଯେ ବାଧ୍ୟ ଆମେ କରିବା ପାଇଁ। ଲବିରେ ବିରୋଧୀ ବାଲା କହୁଛନ୍ତି ଯେ ଆମେ ବିରୋଧୀ ଦଳରେ ଅଛୁ, ବାଧ୍ୟରେ କକ୍ଷ ତ୍ୟାଗ କରିବୁ। କ'ଣ କରିବୁ ଆଉ? କିନ୍ତୁ ଇଚ୍ଛା ନଥାଇକିରି ଏ ଯେଉଁ କକ୍ଷ କାହିଁକି ତ୍ୟାଗ କରିବ? ଏଥିରେ କ'ଣ ମିଳିବ? ଓଡ଼ିଶା ବର୍ତ୍ତମାନ ବିକାଶର ପଥରେ ଅଗ୍ରଗତି ହେଉଛି। ଏଇଟା ଦେଖିଲେ ଆପଣ, ଆଜି ଏତେ ବଡ଼ ବିକାଶ ଚାଲିଛି। ସେ ବିକାଶରେ ସମସ୍ତେ ତ ସାମିଲ ହେବା ଦରକାର ନା। ନରେନ୍ଦ୍ର ମୋଦି ଓଡ଼ିଶାକୁ ଯେଉଁ ପ୍ରକାର ଆଗରେ ରଖିଛନ୍ତି ଏବଂ ମୋହନ ମାଝୀକି ଯେଉଁ ଇମ୍ପୋର୍ଟାନ୍ସ ଦେଉଛନ୍ତି, କ'ଣ ନ ଦେଉଛନ୍ତି ଓଡ଼ିଶାକୁ? ଯାହା ଚାହିଁଲେ ତାହା ଦେଉଛନ୍ତି। ଆଉ କ'ଣ ଦରକାର ଆମକୁ? ଦରକାର ଆମର ବିକାଶ, ଆମକୁ ଦରକାର ଆମ ଲୋକ ଆଗରେ ରହିବେ, ଆମ ରାଜ୍ୟ ଆଗରେ ରହିବ, ସବୁଥିରେ ଆଗରେ ରହୁଛି ଆଗରେ। ମୋର ବିରୋଧୀ ଦଳମାନଙ୍କୁ ଗୋଟିଏ ଅନୁରୋଧ, ଇଚ୍ଛା ନଥାଇକିରି ବିରୋଧ କରନ୍ତୁ ନାହିଁ, ଇଚ୍ଛା ନଥାଇକିରି କକ୍ଷ ତ୍ୟାଗ କରନ୍ତୁ ନାହିଁ। ନିଜର ବିବେକକୁ ପଚାରନ୍ତୁ ଏବଂ ଭିତରେ ବସନ୍ତୁ, ସରକାରଙ୍କୁ, ମୋହନ ମାଝୀଙ୍କୁ ସହଯୋଗ କରନ୍ତୁ। ଅମିତ ଶାହ କହିଲେ ନାରୀ ନିର୍ଯାତନାରେ ଓଡ଼ିଶା ଏକ ନମ୍ବରରେ ଅଛି। ଆପଣମାନେ ଜାଣିନାହାନ୍ତି ନାରୀ ନିର୍ଯାତନା କେତେ ହଉଥିଲା, କ'ଣ ହଉଥିଲା, କଂଗ୍ରେସ ସରକାର କାହିଁକି ପଳେଇଥିଲା, ଆଜି ପର୍ଯ୍ୟନ୍ତ ପାୱାରକୁ ଆଉ ଫେରି ପାରୁନି। ଆଉ ବିଜେଡି ତ ସରକାର, ସେ ମାଟି ତଳେ ନାହିଁ, କେତେବେଳେ ମାଟି ତଳକୁ ଖୋଳିଲେ ପୁରା ଘର ଭୁଷୁଡ଼ିବ, ସେ ବିଷୟରେ କହିବାଟା ଆଉ ଠିକ୍ ହବନି। ନେତା ତ ତିନି ପାଦ 10 ଫୁଟ ଚାଲିଲେ ତିନି ଥର ଝୁଟୁଛନ୍ତି, ଆଉ ପାର୍ଟି ଚାଲେ ବୋଲେ କୁଆଡ଼େ ଚାଲିବ ବିଜୁ ଜନତା ଦଳ? ନେତା ଯେତେବେଳେ ପାଞ୍ଚ ଥର ଝୁଟୁଛନ୍ତି, ପାର୍ଟି ତ ପୁଣି ପାଞ୍ଚ ଥର ଝୁଟିବ ନା? ଝୁଟିଲା ବେଳକୁ ପାର୍ଟି ସରିଗଲା ବିଜୁ ଜନତା ଦଳ। ଏ ଝୁଟା ଝୁଣ୍ଟିରେ ପାର୍ଟି ଚାଲିବନି। ସ୍ୱଚ୍ଛ ଦରକାର, ଦମ୍ଭ ଦରକାର, କାମ କରିବା ଲୋକ ଦରକାର। ସେଇଟା ତାଙ୍କ ଦଳରେ ବର୍ତ୍ତମାନ କିଏ ନାହାନ୍ତି, ଯାହାଦ୍ୱାରା କି ଇଏ ଗୋଟେ ନିର୍ବାଚନ, ଏଇ ବିଧାନସଭା ଚାଲିଛି, କିଛି ତ ଗୋଟେ କହିବେ, ମିଡ଼ିଆକୁ ଆସିକିରି କହିବେ, ମିଡ଼ିଆକୁ ଦେଖେଇବେ, ଲୋକଙ୍କୁ କହିବେ, ତା ଦ୍ୱାରା କରୁଛନ୍ତି ଆଉ।